ବାରମ୍ବାର ହାଇ ପାଦ ଝିମଝିମ ହେଉଛି କି? ଜାଣନ୍ତୁ ଏହି ସଂକେତ ଦିଏ କେଉଁ ଭିଟାମିନ୍ ଅଭାବର ଲକ୍ଷଣ। ଅଧିକାଂଶ ସମୟରେ କାର୍ଯ୍ୟାଳୟରେ କାମ କରିବା ସମୟରେ ହେଉ କିମ୍ବା ଘରେ ବାରମ୍ବାର ହାଇ ଆସିବାକୁ ଲାଗିଥାଏ। ଏଥିପାଇଁ ସହକର୍ମୀଙ୍କ ନିକଟରେ ଲଜ୍ଜିତ ମଧ୍ୟ ହେବାକୁ ପଡ଼ିଥାଏ। ସେହିପରି ଅନେକ ସମୟରେ ପାଦ, ହାତ ତଥା ଶରୀରର ଅନେକ ସ୍ଥାନରେ ଝିମଝିମ ଅନୁଭୂତ ହୋଇଥାଏ, ଯେପରି ପାଦ ଭୂମିରେ ଲଗାଇ ହେବ ନାହିଁ। ଏଭଳି ଲକ୍ଷଣ ସାଧାରଣ, ପ୍ରାୟତଃ ଅଧିକାଂଶଙ୍କ ନିକଟରେ ଏହି ଲକ୍ଷଣ ଦେଖାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାନୁସାରେ ଏଭଳି ଲକ୍ଷଣ ଦେଖାଯିବା କିଛି ଭିଟାମିନ୍ ଅଭାବର ସଂକେତ ଦେଇଥାଏ। ଜାଣନ୍ତୁ, ବାରମ୍ବାର ହାଇ ଆସିବା। ଯଦି ଆପଣଙ୍କୁ ବାରମ୍ବାର ହାଇ ଆସୁଛି, ତେବେ ଏହା ଶରୀରରେ ଆଇରନ୍ ଅଭାବ ହେବାର ସଂକେତ ଦେଇଥାଏ। ଏଭଳି ହେଉଥିଲେ ନିଜ ଖାଦ୍ୟରେ ଭିଟାମିନ୍ ସି ଓ ଆଇରନ୍ରେ ଭରପୁର ଖାଦ୍ୟ ସାମିଲ କରନ୍ତୁ। ଅଣ୍ଟାରେ ଯନ୍ତ୍ରଣା। ଆପଣଙ୍କ ଅଣ୍ଟାରେ ଯନ୍ତ୍ରଣା ହେଉଥିଲେ, ଏହି ଯନ୍ତ୍ରଣା ବାରମ୍ବାର ହେବା ସହ ନଇଁବା ସମୟରେ କଷ୍ଟ ଅନୁଭବ ହେଉଥିଲେ, ଶରୀରରେ ଏହା ଭିଟାମିନ୍ ଡି ଅଭାବ ହେବାର ଲକ୍ଷଣ। ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଅଧିକ ଥଣ୍ଡା ଅନୁଭବ ହେବା। ଅଧିକାଂଶ ସମୟରେ ଆପଣଙ୍କୁ ଅଧିକ ଥଣ୍ଡା ଅନୁଭବ ହେଉଥିଲେ, ଏହାର ଶରୀରରେ ଆୟୋଡିନ ଅଭାବ ହେବାର ସଂକେତ ଦେଇଥାଏ। ମାଂସପେଶୀ ଯନ୍ତ୍ରଣା ହେବା। ଶରୀରରେ ମାଗ୍ନେସିୟମ କମ ହେବା ଦ୍ୱାରା ମାଂସପେଶୀରେ ଦୁର୍ବଳ ଅନୁଭବ ହୋଇଥାଏ। ନିଜ ଖାଦ୍ୟରେ ଭାତ, ଡ୍ରାଇ ଫ୍ରୁଟ୍ସ ଆଦି ସାମିଲ କରନ୍ତୁ। ଅନେକ ସମୟରେ ହାତ, ପାଦରେ ଝିମଝିମ ହେବା ଭଳି ଅନୁଭୂତ ହୋଇଥାଏ। କିଛି ସମୟ ପର୍ଯ୍ୟନ୍ତ ଏଭଳି ହୋଇଥାଏ। ଏହା ଶରୀରରେ ଭିଟାମିନ୍ B12 ଅଭାବ ହେବାର ସଂକେତ ଦେଇଥାଏ। ଏସବୁ ଲକ୍ଷଣ ଲଗାତାର ଦେଖାଗଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ କିମ୍ବା ଡାକ୍ତରଙ୍କ ସହ ନିଶ୍ଚୟ ପରାମର୍ଶ କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।